ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ଆସନ୍ତୁ, ଆମେ ବୁଲିଯିବା ଆଜି ଗୋଟେ ନୂଆ ଜାଗା। ଏହା ହେଉଛି ଦାରିଙ୍ଗବାଡ଼ିର ଏକ ବହୁତ ଭଲ ଜାଗା, ଯାହାକି କଙ୍ଗିଡ଼ିବନ୍ଧା ନାମରେ ଏହା ପ୍ରସିଦ୍ଧ। ଏହି ୱାଟରଫଲ୍ ବହୁତ ଦିନ ହେବ ବନ୍ଦ ପଡ଼ିଥିଲା। ବର୍ତ୍ତମାନ ଏବେ କିଛି ଯୁବକ ସେଠାକୁ ଯାଇ ସଫାସଫି କରି ସେ ଜାଗାଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣ ନିଶ୍ଚୟ ଗୋଟେ ଥର ବୁଲି ଆସନ୍ତୁ ସେ ଜାଗାକୁ। ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଦାରିଙ୍ଗବାଡ଼ିର ଶୀତ ଆଉ ଏ ଝରଣାର କୁଳୁ କୁଳୁ ଶବ୍ଦ ଆପଣ ମନକୁ ବିମୋହିତ କରିଦେବ। ନିଶ୍ଚୟ ଆସନ୍ତୁ, ଥରେ ବୁଲିଯିବେ ଏଇ କଙ୍ଗିଡ଼ିବନ୍ଧ ୱାଟରଫଲ୍। ଏହି ୱାଟରଫଲ୍ ବିଷୟରେ ପ୍ରାୟ କେହି ଜାଣିନାହାନ୍ତି। ସେଥିପାଇଁ ଲୋକଲୋଚନକୁ ଆସିନଥିବା ଏଇ ୱାଟରଫଲ୍ଟି ହେଉଛି କଙ୍ଗିଡ଼ିବନ୍ଧ, ଯାହାକି ଦାରିଙ୍ଗବାଡ଼ି ଟାଉନରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏହା ଫାୟାର ଷ୍ଟେସନ ଦେଇ ଗୋଟେ ସରୁ ପଗଦଣ୍ଡି ରାସ୍ତା ଅଛି। ସେଇ ଭିତରେ ଗଲେ ଆମେ ସେଇ ୱାଟରଫଲ୍ରେ ପହଞ୍ଚି ପାରିବା। ଆମେ ସାଙ୍ଗମାନେ ଯେତେବେଳେ ବାହାରିଲୁ ସେ ଜାଗା ବୁଲିଯିବା ପାଇଁ, ଆମେ ଭାବିଲୁ, ହଁ, ସେ ଜାଗା କ'ଣ ହେଇଥିବ? ଛୋଟ ଝରଣାଟେ ଥିବ। ଆମେ ସେ ଜାଗାରେ ଯେତେବେଳେ ପହଞ୍ଚିଗଲୁ, ଦେଖିଲୁ ସେ ଝରଣା ଏତେ ସୁନ୍ଦର ଆଉ ଏତେ ଶାନ୍ତ ଲାଗୁଛି ସେ ଜାଗା, ଆପଣ ବିଶ୍ୱାସ କରିପାରିବେନି। ସେ ଜାଗାରେ ବହୁତ ଟୁରିଷ୍ଟ ଆସିକି ଭୋଜି କରୁଛନ୍ତି। ବାହାରୁ ଆସିକି ଭୋଜି କରୁଛନ୍ତି। ସେ ଜାଗାରେ ଲୋକମାନେ ଗାଧଉଛନ୍ତି। ବେଶ ବଢ଼ିଆ ଜାଗା ଟୁରିଷ୍ଟ ଭୋଜି କରିବା ପାଇଁ ଆଉ ବୁଲାବୁଲି କରିବା ପାଇଁ ଭଲ ଜାଗା ହେଇଛି। ବର୍ତ୍ତମାନ ଏବେ ରାସ୍ତା କାମ ଚାଲିଛି। ରାସ୍ତା ୱାଇଡ଼ ହେଇଯାଇଛି, କିନ୍ତୁ ରାସ୍ତାରେ ଟିକେ ଟିକେ ଖାଲ ଢିପ ରହୁଛି। ସେଥିପାଇଁ ଟିକେ ନର୍ମାଲି ଦେଖିକି ଯିବାକୁ ପଡ଼ୁଛି। ନହେଲେ ଜାଗାଟା ବହୁତ ବଢ଼ିଆ ହେଇଛି। ସେ ରାସ୍ତାରେ ଗଲାବେଳେ ଆମକୁ ଏତେ ସୁନ୍ଦର ଲାଗିଲା। ସେ ରାସ୍ତାର ଦୁଇପଟ ସାଇଡ଼ରେ ପାହାଡ଼, ଜଙ୍ଗଲ ଆଉ ସାଇଡ଼ରେ ଝରଣାଟା ବି ବୋହିକି ଯାଇଥାଏ। ସେ ଝରଣାର କୁଳୁ କୁଳୁ ଶବ୍ଦ ଆମ କାନକୁ ବି ମୋହିତ କରୁଥାଏ। ସେ ସମୟରେ ଆମକୁ ଏମିତି ଲାଗୁଥାଏ, ଯେମିତି ଆମେ ନୂଆ ଦୁନିଆରେ ଗୋଟେ ପାଦ ରଖିଛୁ। ଆଉ ସେ ପାହାଡ଼ ବାଦଲକୁ ଲାଗିକି ଯେମିତି ସୌନ୍ଦର୍ଯ୍ୟ ଆଖିକୁ ଦେଖାଯାଏ, ବହୁତ ଭଲ ଲାଗେ। ଆପଣ ସେ ଘାଟି ରାସ୍ତା ଯିବେ, ଗଡ଼ୁଥିବେ, ସେ ରାସ୍ତା ଆପଣ ଦେଖିବେ। ସେ ରାସ୍ତା ସାଇଡ଼ରେ ଜଙ୍ଗଲ, ପାହାଡ଼, ଭଲ ଭଲ ଗଛ ସବୁ, ଜୀବଜନ୍ତୁମାନେ ମଧ୍ୟ ବି ଯିବା ଆସିବା କରନ୍ତି। ଆପଣଙ୍କୁ ଅନୁରୋଧ, ଯଦି ଆପଣ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ଥରେ ସେଇ ଜାଗାକୁ ଆସନ୍ତୁ। ସେଇ ଜାଗାର ଉନ୍ନତି ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।